ଗୋଟିଏ ଅଜଣା ବିମାନ ହଠାତ୍ ରାତିର ଆକାଶକୁ ଚିରି ଆଗକୁ ବଢୁଥିଲା। ତାହାର କୌଣସି ସରକାରୀ ନମ୍ବର ନଥିଲା, କୌଣସି ଘୋଷଣା ମଧ୍ୟ ନଥିଲା ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେହି ବିମାନର କାମ ବିଷୟରେ ସେତେବେଳେ ଦୁନିଆରେ କେହି ବି କିଛି ଜାଣିନଥିଲେ। କିନ୍ତୁ ସେହି ବିମାନ ପରେ ଦୁଇଟି ଦେଶର ଇତିହାସ ସବୁଦିନ ପାଇଁ ବଦଳିଗଲା। ଏହା କୌଣସି ଗପ ନୁହେଁ, ଏହା ହେଉଛି ଏକ ସତ୍ୟ ଘଟଣା। ଓଡ଼ିଶାର ଗର୍ବ, ଦୁନିଆର ସାହସୀ ପାଇଲଟମାନଙ୍କ ମଧ୍ୟରୁ ଜଣେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଏହି ଗୁପ୍ତ ମିଶନର କାହାଣୀ, ଯାହାଦ୍ୱାରା ଏସିଆର ଏକ ଦେଶ ସ୍ୱାଧୀନ ପାଇବାରେ ନୂଆ ଶକ୍ତି ପାଇଲା। 1947 ମସିହା ବିଶ୍ୱ ଦ୍ୱିତୀୟ ମହାଯୁଦ୍ଧରୁ ମାତ୍ର ମୁକ୍ତି ପାଉଥିଲା, କିନ୍ତୁ ଏସିଆର ଅନେକ ଦେଶ ଏବେ ବି ପରାଧୀନତାର ଶୃଙ୍ଖଳରେ ରହିଥିଲା। ସେହି ସମୟରେ ଡଚ୍ ସେନା ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ଇଣ୍ଡୋନେସିଆ ଉପରେ ପୁଣି ଥରେ ନିଜର ନଜର ଶାସନ ଚଳାଇବାକୁ ଚେଷ୍ଟା କରୁଥିଲା। ଇଣ୍ଡୋନେସିଆ ସେତେବେଳେ ନୂଆ ନୂଆ ସ୍ୱାଧୀନତା ଘୋଷଣା କରିଥିଲେ। ସେମାନଙ୍କ ନେତୃତ୍ୱରେ ଥିଲେ ସୁକାର୍ଣ୍ଣୋ ଏବଂ ପ୍ରଧାନମନ୍ତ୍ରୀ ସୁତନ୍ ହଜାହିର, କିନ୍ତୁ ସେମାନଙ୍କ ସ୍ୱାଧୀନତାକୁ ଡଚ୍ ସେନା ମାନୁନଥିଲେ। ସବୁ ବିମାନ ବନ୍ଦର ଏବଂ ସମୁଦ୍ର ପଥ ଉପରେ ଶତ୍ରୁମାନଙ୍କ ନଜର ରଖିଥିଲେ। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ଜରୁରୀ ସଭା ଡାକିଲେ। ଉଦ୍ଦେଶ୍ୟ ଥିଲା ଏସିଆର ସ୍ୱାଧୀନତା ଆନ୍ଦୋଳନକୁ ଏକାଠି କରିବା। କିନ୍ତୁ ସମସ୍ୟା ଥିଲା ଇଣ୍ଡୋନେସିଆର ନେତାମାନେ ସେଠାକୁ ପହଞ୍ଚିବେ କିପରି? ସେମାନେ ଦେଶ ଛାଡ଼ିଲେ ଡଚ୍ ସେନା ସେମାନଙ୍କୁ ଗିରଫ କରିଦେବେ। ଦିଲ୍ଲୀର ଏକ ଶାନ୍ତ ରାତିରେ ନେହେରୁ ଗୋଟିଏ ନାଁ ଡାକିଲେ, ବିଜୁ ପଟ୍ଟନାୟକ। କାରଣ ସେ କେବଳ ଜଣେ ପାଇଲଟ ନଥିଲେ, ସେ ଥିଲେ ଜଣେ ଅଭିଜ୍ଞ ବୀର, ଯିଏ ବହୁତ ବିପଦସଙ୍କୁଳ କାମକୁ ସଫଳ କରାଇଥିଲେ। ସେ ଏମିତି ଜଣେ ମଣିଷ ଥିଲେ ଯାହାଙ୍କ ପାଇଁ ଅସମ୍ଭବ ବୋଲି କିଛି ନଥିଲା। ତାଙ୍କୁ ଗୋଟିଏ ଗୁପ୍ତ ଦାୟିତ୍ୱ ଦିଆଗଲା, ଇଣ୍ଡୋନେସିଆର ନେତାମାନଙ୍କୁ ଶତ୍ରୁମାନଙ୍କ ଘେରି ଭିତରୁ ସୁରକ୍ଷିତ ଭାବେ ଭାରତକୁ ଆଣିବେ। ଏହା ଏକ ବିପଦପୂର୍ଣ୍ଣ କାମ ଥିଲା। ଯଦି ବିମାନକୁ ଡଚ୍ ସେନା ଧରି ଦେଇଥାନ୍ତେ, ତେବେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହୋଇଥାନ୍ତା। ଏହି କାମକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଗଲା। ସେମାନଙ୍କ ବିମାନ ଥିଲା ଡାକୋଟା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଶତ୍ରୁ ପକ୍ଷରୁ ଲୁଚିବା ଏବଂ ଅଜଣା ଜାଗାରେ ବିମାନକୁ ଓହ୍ଲାଇବା। ବିଜୁବାବୁ ଜାଣିଥିଲେ ଏହା ଏକ ସାଧାରଣ ଉଡ଼ାଣ ନୁହେଁ, ଏହା ଏକ ଗୁପ୍ତ ଅଭିଯାନ। 1947ର ବିମାନ ସେହି ଦିନ ଉଡ଼ିଲା। ବିଜୁବାବୁ ବିମାନର ରେଡିଓ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ଶତ୍ରୁମାନେ ତାଙ୍କ ରାଡାର ଧରିପାରିବ ନାହିଁ। ସେ ବହୁତ ତଳେ ତଳେ ବିମାନକୁ ଉଡ଼ାଇଲେ। ଯେତେବେଳେ ସେ ଭାଜା ଦ୍ୱୀପରେ ପହଞ୍ଚିଲେ, ସେଠାକାର ମୁକ୍ତିଯୋଦ୍ଧାମାନେ ଗୁପ୍ତ ଭାବେ ନେତାମାନଙ୍କୁ ସେଠାକୁ ଆଣିଥିଲେ। ସୁତନ୍ ହଜାହିର ବିମାନରେ ଚଢ଼ିଲେ। ସେ ଜାଣିଥିଲେ ଏହା କେବଳ ଏକ ଯାତ୍ରା ନୁହେଁ, ଏହା ତାଙ୍କ ଦେଶର ଭବିଷ୍ୟତ ଯାତ୍ରା। ବିମାନ ଉଡ଼ିଲା। କିଛି ମୁହୂର୍ତ୍ତ ପାଇଁ ସମସ୍ତଙ୍କ ନିଶ୍ୱାସ ଅଟକିଗଲା, କିନ୍ତୁ କୌଣସି ଆକ୍ରମଣ ହେଲା ନାହିଁ। ବିଜୁ ପଟ୍ଟନାୟକଙ୍କ ନିଜ ଦକ୍ଷତା ଶତ୍ରୁମାନଙ୍କୁ ଚକମା ଦେଇଦେଲେ। ଜଣେ ପାଇଲଟଙ୍କ ସାହସ ଗୋଟିଏ ଦେଶର ଆଶାକୁ ଉଡ଼ାଇ ନେଲା। ଦିଲ୍ଲୀରେ ସଭା ଚାଲିଥିଲା। ସମସ୍ତଙ୍କ ନଜର ଥିଲା ଇଣ୍ଡୋନେସିଆର ନେତାମାନେ ଆସିବେ କି? ଯେତେବେଳେ ବିଜୁଙ୍କ ବିମାନ ଦିଲ୍ଲୀରେ ଓହ୍ଲାଇଲା, ସେହି ଖବର ସବୁଆଡ଼େ ବିଜୁଳି ଭଳି ଖେଳିଗଲା। ଏହା କେବଳ ଏକ ଉଡ଼ାଣ ନଥିଲା, ଏହା ଏକ ସନ୍ଦେଶ ଥିଲା ଯେ ଏସିଆ ଏବେ ଏକାଠି। ଏହି କାମର ପ୍ରଭାବ ବହୁତ ବଡ଼ ଥିଲା। ଇଣ୍ଡୋନେସିଆକୁ ଦୁନିଆର ସମର୍ଥନ ମିଳିଲା ଏବଂ ଭାରତ ଏକ ଶକ୍ତିଶାଳୀ ଦେଶ ଭାବେ ଉଭା ହେଲା। ଗୋଟିଏ ଉଡ଼ାଣ ଯେ ଏତେ ବଡ଼ ପରିବର୍ତ୍ତନ ଆଣିପାରିବ, କେହି ଭାବିନଥିଲେ। ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କ ସାହସକୁ ଭୁଲି ନଥିଲେ। ସେମାନେ ତାଙ୍କୁ ଭୂମିପୁତ୍ର ଉପାଧି ଦେଲେ, ଯାହାର ଅର୍ଥ ସେମାନେ ତାଙ୍କୁ ନିଜ ଦେଶର ପୁଅ ଭାବେ ସମ୍ମାନ ଦେଲେ। ବିଜୁ ପଟ୍ଟନାୟକଙ୍କ ଜୀବନ ଦେଖିଲେ ଜଣାପଡ଼େ, ସେ ବିଶ୍ୱାସ କରୁଥିଲେ ଯେ ସ୍ୱାଧୀନତା କେବଳ ନିଜ ପାଇଁ ନୁହେଁ, ସବୁ ଦେଶ ପାଇଁ ହେବା ଉଚିତ। ସେଥିପାଇଁ ସେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟ ଦେଶ ପାଇଁ ଏହି କାମ କରିଥିଲେ। ଆଜି ବି ଏହି ମିଶନର ଅନେକ ତଥ୍ୟ ଗୁପ୍ତ ରହିଛି। କଳ୍ପନା କରନ୍ତୁ, ଯଦି ସେଦିନ ବିଜୁ ପଟ୍ଟନାୟକ ନା କହିଦେଇଥାନ୍ତେ, ହୁଏତ ଇଣ୍ଡୋନେସିଆକୁ ଭାରତର ସାହାଯ୍ୟ ମିଳିପାରିନଥାନ୍ତା। ଜଣେ ମଣିଷର ସାହସ କେମିତି ସାରା ଇତିହାସକୁ ବଦଳାଇ ଦିଏ।
ଏହା ତାହାର ପ୍ରମାଣ। ଏହା ଥିଲା ଏକ ଗୁପ୍ତ ଉଡ଼ାଣର ସତ କାହାଣୀ, ଯେଉଁଠାରେ ଓଡ଼ିଶାର ଜଣେ ସାହସୀ ପୁଅ ନିଜ ଡେଣାରେ ଏକ ଦେଶର ଆଶା ନେଇ ଉଡ଼ିଥିଲା। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କିଭଳି ଲାଗିଲା ମୋତେ କମେଣ୍ଟ କରି ପ୍ଲିଜ୍ କୁହନ୍ତୁ।